ହାଏ ସାଙ୍ଗମାନେ, ଦେଖନ୍ତୁ ଗଛଟା କାଲି ରାତିରେ ଗଛଟା ପଡ଼ିଯାଇଛି। ଆଉ ସମସ୍ତେ କହୁଛନ୍ତି ଏଇଟା ବହୁତ ପୁରୁଣା ବରଗଛ ବୋଲି, 100 ବର୍ଷର ତଳର ଗଛ ଇଏ। କିନ୍ତୁ ମୁଁ ଛୋଟବେଳୁ ଦେଖୁ ଆସିଛି ଏ ଗଛକୁ। ତା ତଳେ ଆମେ କେତେ ଯେ ଖେଳିଛୁ, ହେ ପ୍ରଭୁ। ଗଛଟା ମାନେ ଏତେ ଦେଖ ଭାଇ ମାନେ, ଏତେ ବାତ୍ୟା, ଏତେ ପବନ, ଏତେ ଘଡ଼ଘଡ଼ି ହେଲା କି ଗଛ ଟିକେ କିଛି ହେଲାନି। ହେଲେ କାଲି ହଠାତ୍ ଅଚାନକ ରାତିରେ ଗଳି ପଇଲା, ଭୁଷୁଡ଼ି ପଇଲା ଗଛଟି। ଦେଖ, ପୋଲ୍ ଖୁଣ୍ଟ ବି ତାର ମାର ସବୁ ପଡ଼ିଛି ଆମ ରାସ୍ତା ଉପରେ। ଲୋକ ଯିବା ଆସିବା ପାଇଁ ବହୁତ ବି ହଇରାଣ ହେଉଛନ୍ତି ତ। ଦେଖନ୍ତୁ, ବର୍ତ୍ତମାନ ଗଛ ସଫା ବି ଚାଲିଛି। ଲୋକମାନେ ସକାଳୁ ସଫା ଚାଲିଛି, ସକାଳୁ ସବୁ ସଫା କରୁଛନ୍ତି। ଆଉ ଆମେ ଆସିଛୁ ଦେଖିବା ପାଇଁ। ସମସ୍ତଙ୍କର ମନ ବି ଦୁଃଖ, ବହୁତ ପୁରାତନ ଗଛ ନା। ଆଉ ଦେଖ, ଏଇ ତ ଏଇ ରାସ୍ତା ପୁରା ଜାମ୍ ହେଇଯାଇଛି, କେହି ଯାଇ ବି ପାରୁନାହାନ୍ତି, ଅସୁବିଧା ହେଉଛି ଯିବା ପାଇଁ। ଦେଖନ୍ତୁ, ଏ ଲୋକ ସଫା କରୁଛନ୍ତି ବର୍ତ୍ତମାନ। ଏଇ ତ ତାର ଦେଖ କେମିତି ଛିଡ଼ିକି ସବୁ ପଡ଼ିଛି। ଲାଇନ୍ର ବି ବହୁତ ପ୍ରୋବ୍ଲେମ୍ ହେଉଛି। 2 ଦିନ ହେଲା ଲାଇନ୍ କଟିଗଲାଣି। ଦେଖନ୍ତୁ, କେତେ ବଡ଼ ଗଛ ଅଚାନକ ଏମିତି କେମିତି ପଡ଼ିଗଲା, ସମସ୍ତେ ବି ଭାବୁଛନ୍ତି। ଲୋକ ଯିବା ଆସିବା କରିପାରୁନାହାନ୍ତି, ବହୁତ କଷ୍ଟରେ ଲୋକ ଯାଉଛନ୍ତି। ଏଠି ସବୁ ମାମଲତି କରୁଛନ୍ତି, ସବୁ ଛିଡ଼ା ହେଇଛନ୍ତି। ଶିବାନନ୍ଦ ଅଛି ଆ ଦେହରେ, ସିଏ ଆସିଛି ଗଛ ଉଠେଇବା ପାଇଁ। ବସ୍ ଛିଡ଼ା ହେଇକି ଦେଖୁଛି। ହଁ, ସିଏ ତ ଡୋଜର। ଛିଡ଼ା ହେଇକି ଦେଖୁଛି ପିଲାଟା। ଦେଖନ୍ତୁ ପରିସ୍ଥିତି, ଆମ ଜଗନ୍ନାଥ ହାଇସ୍କୁଲର ପରିସ୍ଥିତି। ପୋଲ୍ ଖୁଣ୍ଟ ବି ଭାଙ୍ଗିଛି ଦେଖ, ତାର ସବୁ ଛିଡ଼ି ଯାଇଛି। କାଲିଠାରୁ କରେଣ୍ଟ ନାହିଁ, ସମସ୍ତେ ହଇରାଣ ହେଉଛନ୍ତି। ଭାଇମାନେ, ଟିକେ ଭଲସେ ଦେଖନ୍ତୁ ଗଛଟି କିଭଳି ଭାବେ ପଡ଼ିଛି। କେତେ ବରଗଛ ତଳେ ଆମେ ଖେଳିଛୁ, ଆଉ ସେ ଦିନ କୁଆଡ଼େ ଗଲା ଭାଇ। ଏଇଟା ନୂଆ ଏବେ ବର୍ତ୍ତମାନ ବାଗା ହେଉଛି ସ୍କୁଲ। ଏଇଟା ଦେଖନ୍ତୁ, ଆମ ସ୍କୁଲ ଏଇଟା।